ରାଧେ ରାଧେ। ଆଜି ମୁଁ ଆପଣମାନଙ୍କୁ ମୋର ଜୀବନର କିଛି ଅନୁଭୂତି ବାଣ୍ଟିବାକୁ ଚାହୁଁଛି। ମୁଁ ବୃନ୍ଦାବନ ଥରେ ଯାଇଥାଏ। ସେଠାରେ ମୁଁ କେମିତି ଠକରେ ପଡ଼ିଲି ସେଇ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ମୋର ସାନ ଝିଅ ରହେ ନ୍ୟୁୟର୍କରେ। ସେ ବୁଲିବାକୁ ଆସିଥିଲା। ଆମର ପ୍ଲାନିଂ ହେଲା ଚାଲ ଟିକେ ବୃନ୍ଦାବନ ଯାଇ ବାଙ୍କେ ବିହାରୀଙ୍କୁ ଦର୍ଶନ କରିକି ଆସିବା। ବାଙ୍କେ ବିହାରୀଙ୍କ ମୋତେ ବାଙ୍କେ ବିହାରୀ ବହୁତ ଭଲ ଲାଗନ୍ତି। ଜଗନ୍ନାଥ ଯେମିତି ଭଲ ଲାଗନ୍ତି ସେ ତୁଳନାରେ ମୋତେ ବାଙ୍କେ ବିହାରୀ ବି ବହୁତ ଭଲ ଲାଗନ୍ତି। ତ ମୁଁ କହିଲି ଚାଲ ଟିକେ ରାଧାରାଣୀଙ୍କୁ ଦର୍ଶନ କରିବା, ତା ସାଙ୍ଗରେ ବାଙ୍କେ ବିହାରୀଙ୍କୁ ଦର୍ଶନ କରିକି ଆସିବା। ଆମର ଟ୍ରେନ୍ ଟିକେଟ୍ ହେଲା। ଆମେ ବୃନ୍ଦାବନରେ ପହଞ୍ଚିଲୁ। ସେଠୁ ଗୋଟେ ଟ୍ୟାକ୍ସି ଭଡ଼ାରେ ନେଲୁ। ତାପରେ ସେ ଟ୍ୟାକ୍ସିବାଲା ଆମକୁ ଗୋଟେ ପଣ୍ଡିତ ପାଖକୁ ନେଇଗଲା। କହିଲା ଏଇ ପଣ୍ଡିତ ଆପଣମାନଙ୍କୁ ପୁରା ଟୁର୍ କରେଇଦେବେ। ଆମେ ଖୁସି ହେଲୁ, ଆମେ ତ କିଛି ଜାଣିନୁ, ଯାହାହେଲେ ବି ପଣ୍ଡିତ ମହାଶୟ ଆମକୁ ଭଲସେ ବୁଲେଇ ଦେବେ। ଆମେ ରାଜି ହୋଇଗଲୁ। ସେ ପ୍ରଥମେ ଆମକୁ ସେ ଗୋବିନ୍ଦ ମନ୍ଦିର ନେଲେ, ଦର୍ଶନ କରିଦେଲେ। ତାପରେ କ'ଣ କଲେ, ଗୋଟେ ଶ୍ୟାମ ସୁନ୍ଦର ମନ୍ଦିର ଅଛି, ସେଇ ମନ୍ଦିରକୁ ଆମକୁ ନେଇଗଲେ। କହିଲେ ଏଇଟା ହିଁ ବାଙ୍କେ ବିହାରୀ ମନ୍ଦିର। ଯେହେତୁ ବାଙ୍କେ ବିହାରୀ ମନ୍ଦିର ମୁଁ ଦେଖିନଥିଲି, ତ ବାଙ୍କେ ବିହାରୀ କ'ଣ ଜାଣିନଥିଲି, ଖାଲି ଫଟୋ ଯାହା ଦେଖିଥିଲି। ସେଠି ଯାଇ ଦେଖିଲି ଗୋଟେ ଝାଙ୍କି ଭଳିଆ ଗୋଟେ ଅଛି। ନନ୍ଦରାଜା ଅଛନ୍ତି, ଯଶୋଦୀ ମେୟା ଅଛନ୍ତି, କାହ୍ନା ବସିକି ଲବଣୀ ଖାଉଛନ୍ତି। ସେ କହିଲେ ଇଏ ହେଉଛନ୍ତି ବାଙ୍କେ ବିହାରୀ। ସେଠୁ ସେଇଥିର ମନ୍ଦିରର ପୂଜାରୀ କ'ଣ କରିଥାନ୍ତି, ସବୁବେଳେ ସେ ପାଟକ ପକେଇକିନା ରଖିଥାନ୍ତି। ଆମେ ଯେମିତି ଗଲୁ, ଦଳେ ସେଠି ବସିଥିଲେ, ସେମାନେ ଫେରିଲା ପରେ ସେ ଆମକୁ ଡାକିଲେ। ଆମେ ଗଲୁ। ଆମେ ଗଲା ପରେ ସେ କ'ଣ କଲେ, ସେ ପାଟକଟାକୁ ଖୋଲିଲେ। ଖୋଲିକିରି କହିଲେ ଦର୍ଶନ କର। ତାପରେ କହିଲେ ଆଚ୍ଛା ତୁମେ କେତେ ଦାନ ଦେବାକୁ ଚାହୁଁଛ କୁହ। 5,000ଠୁ ସେ ଆରମ୍ଭ କଲେ ଦାନ ନେବା କଥା। ମୋତେ ଭାରି ଚିଡ଼ି ଲାଗିଲା। ଲାଷ୍ଟ ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆମେ ପୁରୀରୁ ଆସିଛୁ, ଦାନ ଧର୍ମ କ'ଣ ଆମେ ଜାଣିନୁ। ଯଦି ଆପଣ କିଛି ଦାନ ଦେବାକୁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ ନା, ମୁଁ ନେଇକି ପୁରୀର ହୁଣ୍ଡିରେ ପକାଇଦେବି ଜଗନ୍ନାଥଙ୍କୁ ଆପଣଙ୍କ ନାଁରେ। ତ ସେ ପଣ୍ଡିତ ମୋ ଉପରେ ଭାରି ବିରକ୍ତ ହେଲେ। ଭାରି ଆଉ ଯାହା ଭାଷା କହିଲେ ମୁଁ ସେଇଟା କହିପାରିବିନି। ଏତେ କଞ୍ଜୁସି, ଏମିତି ତାହେଲେ କାହିଁକି ତୀର୍ଥ କରିକି ଆସୁଛୁ? ସିଏ ମୋତେ ଓଲଟି ପ୍ରଶ୍ନ କରୁଛି। ଆରେ ବାବା, ଆମେ ପଇସା ଟିକେ ସଞ୍ଚୟ କରି ଯାଇଛୁ ତୀର୍ଥ କରିବା ପାଇଁ, ବାଙ୍କେ ବିହାରୀଙ୍କୁ ଦର୍ଶନ କରିବୁ, ରାଧାରାଣୀଙ୍କୁ ଦର୍ଶନ କରିବୁ। ଆଉ ଆମେ ଯଦି ଦାନ ସବୁ ଦେବୁ ତାହେଲେ ଆମେ ଚଳିବୁ କେମିତି? ଏଇ କଥା ହିଁ ମୁଁ ସେଇ ପଣ୍ଡିତଙ୍କୁ କହିଲି। ମନ ଖରାପ କଲି ନାହିଁ, କାହିଁକି ନା ସେମାନଙ୍କର ସେଇଟା ହେଉଛି ବୃତ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଠକ ସବୁଠାରେ ମହଜୁଦ ଅଛନ୍ତି। ରାଧେ ରାଧେ। ଚ୍ୟାନେଲଟି କେମିତି ଲାଗିଲା ମୋତେ ଲେଖି ଜଣାଇବେ।